ବାଇରଙ୍ଗପୁର, ମୋରଡ଼ା, ଆପଣଙ୍କର ସୋର ଏବଂ ଜଗତସିଂହପୁର, ଏଭଳି ସେ 8ଟି ସଭାକୁ ସମ୍ବୋଧିତ କରିବେ ଏବଂ ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ 3ଟି ସଭାକୁ ସମ୍ବୋଧିତ କରିବେ। 28 ତାରିଖ ଦିନ ପ୍ରଥମ ସଭା ତାଙ୍କର ଚାନ୍ଦବାଲି ହେବ, ଚାନ୍ଦବାଲି ପରେ ଦ୍ୱିତୀୟ ସଭା କୋରେଇରେ ହେବ, ତୃତୀୟ ସଭା ତାଙ୍କର ନିମାପଡ଼ାରେ ହେବ। ଏଭଳି 3ଟି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଅମିତ ଶାହା ମହୋଦୟ ଏବଂ ପୁଣି 29 ତାରିଖ ଦିନ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ, ଯାହାର ସମୟ ପାଖାପାଖି 12ଟା ପାଖାପାଖି ଛଉ ପଡ଼ିଆରେ କାର୍ଯ୍ୟକ୍ରମ ହେବ। ତା ପରବର୍ତ୍ତୀ ଦ୍ୱିତୀୟ ସଭା ଆମର ହେବ ବାଲେଶ୍ୱରରେ, ଯେଉଁଟା ସେଇ 1:30ରୁ ପାଖରେ 1:30 ସମୟରେ ପହଞ୍ଚିବେ ଏବଂ ତୃତୀୟ ସଭା ଆମର ହେବ କେନ୍ଦ୍ରାପଡ଼ାରେ, ଯେଉଁଟା ପାଖାପାଖି 3:30 ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ଏଭଳି 3ଟି ଜନସଭା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ତେଣୁ ଶେଷ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ମଙ୍ଗ ଧରିଛନ୍ତି। ଆଉ ଯେଉଁ ଆମର ଯେଉଁ ନେତାମାନେ ବର୍ତ୍ତମାନ ଏପଟରୁ ମୁକ୍ତ ହେଲେ, ଆପଣଙ୍କର ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଇଏ ସମସ୍ତେ ମଧ୍ୟ ବିଭିନ୍ନ ଲୋକସଭା ଅଞ୍ଚଳକୁ ଗସ୍ତ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ସବୁ ନେତାମାନଙ୍କୁ ଲଗେଇ ପରିଚୟ ଏଠି ଆମେ ସବୁ ନେତାମାନଙ୍କୁ ଲଗେଇକରି ଆମେ ଜନସଭା ବିଭିନ୍ନ ସ୍ଥାନରେ କରିବୁ, ସାଧାରଣ ସଭା କରିବୁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏ ଶେଷ ପର୍ଯ୍ୟାୟରେ ଅଧିକରୁ ଅଧିକ ସଭା କରିବେ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି, ଏହାର ସୁରକ୍ଷା କରିବା ପାଇଁ ବର୍ତ୍ତମାନ ସମସ୍ତେ ଆମେ ଲାଗି ପଡ଼ିଛନ୍ତି। ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ପହଞ୍ଚାଇବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଯେଉଁଟା ଆମର ନେତୃମଣ୍ଡଳୀ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ପ୍ରବର୍ତ୍ତାଇବେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ କହିଲା ବିଏସ୍କେୱାଇ କାର୍ଡ ଦେବ, ଆପଣ ଜାଣିଛନ୍ତି ବିଏସ୍କେୱାଇ କାର୍ଡ କେବଳ ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଉଦ୍ଦିଷ୍ଟ, ରାଜ୍ୟରେ ଥିବା ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି, ବିଏସ୍କେୱାଇ କାର୍ଡ ଦେଲେ କ'ଣ ହେବ? ତେଣୁ ଆୟୁଷ୍ମାନ ଭାରତ କାର୍ଡ ନେଲେ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ, ଲୋକ